ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଗୋଟେ ୟୁନିକ୍ ରେସିପି ପ୍ରସ୍ତୁତ କରିବି, ଯେଉଁଟାକି ଚିଙ୍ଗୁଡ଼ି ଏବଂ ପାଳଙ୍ଗ ଶାଗରେ ପ୍ରସ୍ତୁତ ହେବ। ମୁଁ ଗ୍ୟାରେଣ୍ଟି ଦେଉଛି, ଆପଣ ଥରେ ଖାଇଲେ ସେକେଣ୍ଡ ଟାଇମ୍ ଖାଇବାକୁ ଇଚ୍ଛା କରିବେ। ଚାଲନ୍ତୁ, ଏବେ ଆମେ ସୁପର ଡେଲିସିୟସ୍ ରେସିପିଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ କିଛି ପାଳଙ୍ଗ ଶାଗକୁ ଏହିପରି କାଟି ନେଇଛି। ମୁଁ ଏଠି 250 ଗ୍ରାମ ଚିଙ୍ଗୁଡ଼ିକୁ ଭଲ ଭାବେ ଧୋଇ ନେଇଛି। ଏବେ ସେଥିରେ କିଛି ଲୁଣ ହଳଦୀ ଦେଇ ଗୋଳେଇ ନେବା। ଚାଲନ୍ତୁ, ଏବେ ଗୋଟେ କଡ଼େଇ ଗରମ କରି ସେଥିରେ 2ରୁ 3 ଚାମଚ ରିଫାଇନ୍ ତେଲ ଆଡ଼୍ କରିନେବା। ଦେଖନ୍ତୁ, ଏବେ ତେଲ ଗରମ ହେଇ ଆସିଲାଣି। ଏବେ ମୁଁ ଗୋଳେଇ ରଖିଥିବା ଚିଙ୍ଗୁଡ଼ିକୁ ଭଲ ଭାବରେ ଗୋଟେ ଗୋଟେ କରି ଭାଜି ନେବି। ମନେ ରଖିବେ, ଚିଙ୍ଗୁଡ଼ି ଭାଜିବା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଲୋରୁ ମିଡ଼ିୟମରେ ହିଁ ରଖିବେ, ନଚେତ୍ ଚିଙ୍ଗୁଡ଼ି ଗୁଡ଼ିକ ଲାଗିଯିବ। ଦେଖନ୍ତୁ, ଚିଙ୍ଗୁଡ଼ି ଗୁଡ଼ିକ କିପରି ଭଲ ଭାବରେ ଭାଜି ହୋଇଯାଇଛି। ମୁଁ ଏବେ ଏହାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବି। ଏବେ ବଞ୍ଚିଥିବା ତେଲରେ ମୁଁ ଏହିପରି 2ଟି ମିଡ଼ିୟମ୍ ସାଇଜ୍ କଟା ହୋଇଥିବା ଆଳୁକୁ ଭାଜି ନେବି। ବର୍ତ୍ତମାନ ଆଳୁ ଗୁଡ଼ିକ ଭଲ ଭାବରେ ଭାଜି ଯାଇଛି, ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ମୁଁ ଆଉ ଗୋଟେ କଡ଼େଇରେ 1 ଟେବୁଲ୍ ସ୍ପୁନ୍ ରିଫାଇନ୍ ତେଲ ନେଇଛି। ତେଲ ଗରମ ହେଲା ପରେ ମୁଁ ସେଥିରେ 2ରୁ 3ଟି ଶୁଖିଲା ଲଙ୍କା, କିଛି ଜିରା, ଗୋଟେ ରସୁଣ, କିଛି ଅଦା ପକାଇ ତାକୁ ଭଲ ଭାବରେ ଭାଜି ନେବି। ଏବେ ଏଥିରେ ଗୋଟେ କଟା ଟମାଟୋ ଏବଂ ଧନିଆ ପତ୍ର କିଛି ଦେଇ ଭଲ ଭାବରେ ଭାଜି ନେବି। ଏବେ ଦେଖନ୍ତୁ, ଟମାଟୋ ଗୁଡ଼ିକ କିପରି ଭଲ ଭାବେ ସିଝି ଯାଇଛି। ଏହାକୁ ଥଣ୍ଡା କରିକି ମିକ୍ସଚର ଗ୍ରାଇଣ୍ଡର ସାହାଯ୍ୟରେ ବାଟି ନେବା। ଏବେ ମୁଁ ସେଇ କଡ଼େଇରେ କିଛି ତେଲ ନେଇ ସେଥିରେ କିଛି ଜିରା ଆଡ଼୍ କରିନେଇଛି। ଏବେ ଏଥିରେ କିଛି କଟା ହୋଇଥିବା ପିଆଜକୁ ଭାଜି ନେବା। ଦେଖନ୍ତୁ, ପିଆଜ ଗୁଡ଼ିକ ଭାଜି ହୋଇ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଏଥିରେ ବଟା ହୋଇ ରହିଥିବା ମସଲାକୁ ଆଡ଼୍ କରିନେବା। ଏବେ ଆମେ 1 ମିନିଟ୍ ମସଲାଟିକୁ ଭଲ ଭାବରେ ଗୋଳେଇ ନେବା। ଏଥିରେ ଆମେ ସ୍ୱାଦ ଅନୁସାରେ କିଛି ଲୁଣ, 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ, 1 ଚାମଚ ଗରମ ମସଲାରେ ବଟା ହୋଇ ରହିଥିବା ମସଲା ପାଣି ଦେଇ ଭଲ ଭାବରେ 5ରୁ 10 ମିନିଟ୍ କଷି ନେବା। ଦେଖନ୍ତୁ, ମସଲାଟିରୁ ତେଲ ଛାଡ଼ି ଆସିଲାଣି। ଏବେ ଆମେ ଭଜା ହୋଇଥିବା ଆଳୁକୁ ଏଥିରେ ପକାଇ ଭଲ ଭାବରେ କଷି ନେବା। ବର୍ତ୍ତମାନ ଆଳୁଟି ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ଏଥିରେ କଟା ହୋଇଥିବା ପାଳଙ୍ଗ ଶାଗକୁ ପକାଇ ଆଉ ଥରେ ଭଲ କରି କଷି ନେବା। ବର୍ତ୍ତମାନ ଦେଖନ୍ତୁ, ପାଳଙ୍ଗ ଶାଗ ଏବଂ ଆଳୁ ଭଲ ଭାବରେ କଷି ହୋଇଯାଇଛି। ମୁଁ ଏଥିରେ 1 କପ୍ ପାଣି ଦେଇ ତାକୁ 5ରୁ 10 ମିନିଟ୍ ସିଝିବା ପାଇଁ ଛାଡ଼ିଦେବି। ବର୍ତ୍ତମାନ ଦେଖନ୍ତୁ, ଆଳୁ ଏବଂ ପାଳଙ୍ଗ ଶାଗଟି ଭଲ ଭାବରେ ସିଝି ଯାଇଛି। ଏବେ ଆମେ ଏଥିରେ ଭଜା ହୋଇଥିବା ଚିଙ୍ଗୁଡ଼ି ମାଛକୁ ପକାଇ ଭଲ ଭାବରେ ଘାଣ୍ଟି ନେବା। ଦେଖନ୍ତୁ, ରେସିପିଟି କେତେ ଟେଷ୍ଟି ଏବଂ ଡିଲିସିୟସ୍ ଦେଖାଯାଉଛି। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ଦେନ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚିତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ପୁଣି ନୂଆ ନୂଆ ରେସିପି ନେଇ ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।